ଫେରିଲା ହକି ଫିଭର। ପ୍ରୋ ଲିଗ୍ ଖେଳି ପ୍ରସ୍ତୁତି କରିବ ଭାରତ। ନଜରରେ ରହିବେ ଓଡ଼ିଶା ପ୍ଲେୟାର। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଏଫ୍ଆଇଏଚ୍ ପ୍ରୋ ଲିଗ୍ 2024-25। ଉଭୟ ପୁରୁଷ ଏବଂ ମହିଳା ଦଳକୁ ନେଇ ଏହି ହକି ପ୍ରତିଯୋଗିତା ଆରମ୍ଭ ହେବା ସହ ଯୋଗ ଦେଇଛନ୍ତି ଭାରତ, ସ୍ପେନ୍, ଇଂଲଣ୍ଡ ଆଦି ଟିମ୍। ସମସ୍ତ ଦଳ ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚି ଆରମ୍ଭ କରିଛନ୍ତି ରଣନୀତି। ଆଗକୁ ହକି ବିଶ୍ୱକପ୍ ଏବଂ ଅନ୍ୟାନ୍ୟ ମେଗା ଇଭେଣ୍ଟ ରହିଥିବା ବେଳେ ଏହି ମ୍ୟାଚ୍ ଖେଳି ପ୍ରସ୍ତୁତ କରିବେ ସମସ୍ତ ଟିମ୍। ପ୍ରୋ ଲିଗ୍ରେ ଶୀର୍ଷରେ ଥିବା ଦଳ ସିଧାସଳଖ ବିଶ୍ୱକପ୍ ପାଇଁ କ୍ୱାଲିଫାଏ କରୁଥିବାରୁ କଳିଙ୍ଗ ବିଜୟ ପାଇଁ ପ୍ରୟାସ ଜାରି ରଖିବେ ସମସ୍ତ ଟିମ୍। ଏହା ଫେବୃଆରୀ 15 ତାରିଖରୁ ଫେବୃଆରୀ 25 ତାରିଖ ଯାଏଁ ଖେଳାଯିବାକୁ ଥିବାବେଳେ ପ୍ରତ୍ୟେକ ଦିନ ଖେଳାଯିବ ତିନୋଟି ମ୍ୟାଚ୍। ହୋମ୍ ଗ୍ରାଉଣ୍ଡ ଏବଂ ହୋମ୍ କ୍ରାଉଡଙ୍କ ସାମ୍ନାରେ ଖେଳୁଥିବା ଭାରତର ପ୍ରଦର୍ଶନ କିପରି ରହୁଛି, ତାହା ଉପରେ ରହିବ ହକି ପ୍ରେମୀଙ୍କ ନଜର। କେବଳ ଖାଲି ଟିମ୍ ନୁହଁ, ପୁରୁଷ ଦଳରେ ସ୍ଥାନ ପାଇଥିବା ଓଡ଼ିଆ ଖେଳାଳି ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ଶିଳାନନ୍ଦ ଲାକ୍ରା ଏବଂ ମହିଳା ଦଳରେ ଥିବା ସୁନିଲିତା ଟପ୍ପୋ, ଜ୍ୟୋତି ଛେତ୍ରୀ ଆଦି ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରଖିବେ ରାଜଧାନୀବାସୀ। ନିକଟରେ ସମାପ୍ତ ହୋଇଥିବା ହକି ଇଣ୍ଡିଆ ଲିଗ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିଥିବା ବେଳେ କାହାକୁ ସୁଯୋଗ ମିଳୁଛି, ତାହା ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।